ଖରା ଦିନ ଆସିଗଲେ ପଖାଳ ଭାତରେ ବେସର ଦିଆ ଛୁଇଁ ଆଳୁ ଭଜାର ଟେଷ୍ଟ କାହାକୁ ବା ନ ଭଲ ଲାଗେ କହିଲେ। ଆଜିର ରେସିପିଟି ଛୁଇଁ ଆଳୁ ଭଜା ବେସର ଦିଆ। ଚାଲନ୍ତୁ ପ୍ରିପାରେସନ୍ ଷ୍ଟାର୍ଟ କରିବା। ଏଠି ପ୍ରଥମେ ମୁଁ ଛୁଇଁର ଚୋପା ଗୁଡ଼ାକ ଭଲରେ ଛଡ଼େଇ ନେଉଛି, କାରଣ ଛୁଇଁର ଚୋପା ଜେନେରାଲି ଛଡ଼ାଯାଏ ପରିବା ଭଜା କଲାବେଳେ କି ତରକାରୀ କଲାବେଳେ। ତ ଏମିତି ମୁଁ ଆପଣଙ୍କୁ ଦେଖେଇଛି ସବୁ ଛୁଇଁ ଗୁଡ଼ାକ କାଟିକି କେମିତି ଚୋପା ଛଡ଼େଇବେ। ଆପଣ ନେଉଥିଲେ ଆରାମସେ ଶିଖିଯିବେ। ଆଳୁର ଆମେ ଚୋପା ଛଡ଼େଇବାନି, କାରଣ ଛୁଇଁ ଆଳୁ ଭଜାରେ ଆଳୁରେ ଚୋପାଟା ରହିଲା ହିଁ ଆଳୁର ଟେଷ୍ଟ ଥାଏ। ଚୋପା ଛଡ଼େଇ ଦେଲେ ଆଳୁଟା ଚକଲା ଭଳିଆ ହେଇଯାଏ ଭଜାରେ। ତ ଏମିତି ଲମ୍ବା ଲମ୍ବା ଦୁଇଟା ଯାକ ଇକ୍ୱାଲ୍ ସାଇଜ୍ରେ କାଟିବେ। ପାଣିରେ ତାକୁ ମୁଁ ଧୋଇ ଦେଇଛି 2ରୁ 3 ଥର। ଦେନ୍ ତାକୁ ପାଣିରେ ହିଁ ବୁଡ଼େଇକି ରଖିଛି, କାରଣ ଭଜା କରିବାକୁ 5-10 ମିନିଟ୍ ଟାଇମ୍ ପୂର୍ବରୁ ଆପଣ ଭଜା ଭାଜିବା ପର୍ଯ୍ୟନ୍ତ ବି ତାକୁ ପାଣିରେ ବୁଡ଼େଇକି ରଖିବେ, ନହେଲେ ଆଳୁଟା କଳା ପଡ଼ିଯିବ। ସାଇଜ୍ ଆପଣଙ୍କୁ ଦେଖେଇଦେଲି କେମିତି ଛୁଇଁ ଆଳୁ ଭାଜିବେ। ଏବେ ଚାଲନ୍ତୁ ଭଜାର ପ୍ରିପାରେସନ୍ ଷ୍ଟାର୍ଟ କରିବା। ପ୍ରଥମେ ଗୋଟେ କଡ଼େଇରେ ମୁଁ କ'ଣ କରିଛି, ସୋରିଷ ତେଲ 1 ଚାମଚ ଭଳି ନେଇଯାଇଛି, କାରଣ ଜେନେରାଲି ଏଇସବୁ ଟ୍ରାଡିସନାଲ ଖାଇବା ଗୁଡ଼ାକ ସୋରିଷ ତେଲରେ କଲେ ବହୁତ ସୁନ୍ଦର ଟେଷ୍ଟ ଆସେ, ତାର ବାସ୍ନାଟା ବି ସେମିତି ଆସେ। ସେଥିରେ 1/2 ଚାମଚ ପଞ୍ଚୁ ଫୁଟଣ ଦେଇଛି ଆହୁରି ସୁନ୍ଦର ବାସ୍ନା ପାଇଁ। ଦେନ୍ କାଟି ରଖିଥିବା ଛୁଇଁ ଆଉ ଆଳୁକୁ ଭଲରେ ଧୋଇ ଦେଇଥିଲି, ପାଣିରେ ବୁଡ଼େଇକି ରଖିଥିଲି, ତାକୁ ସବୁ ମଧ୍ୟ ଭଜାରେ ମାନେ କଡ଼େଇରେ ଦେଇଦେଲି। ଦେନ୍ ଲୁଣ 1 ଚାମଚ, ହଳଦୀ 1 ଚାମଚ, ପରିବା ସିଝିବା ପାଇଁ ଭଜା ସିଝିବା ପାଇଁ ତ ଆମେ ସମସ୍ତେ ଦଉ, ତ ସେଇଟା ବି ମଧ୍ୟ ଦେଇଦେଲି। କାରଣ ଛୁଇଁ ଆଳୁ ଜେନେରାଲି ଭଜା ଭଳିଆ ହବନି, ସେଟା ଟିକେ ଟାଇମ୍ ଲାଗେ ସିଝିବା ପାଇଁ। ତ ସେଥିପାଇଁ ଆମେ ଏଠି ପାଣିର ୟୁଜ୍ କରିବା, କିନ୍ତୁ ଆଗେ ଲୁଣ ହଳଦୀ ଗୋଳେଇକି ତାକୁ ଭଲରେ 1ରୁ 2 ମିନିଟ୍ ଟିକେ ହାଇ ଫ୍ଲେମ୍ରୁ କମ୍ ଦେଇକି ଭାଜି ନେବେ। ବେଶୀ ହାଇ ଫ୍ଲେମ୍ ରଖିବେନି କି ଲୋ ଟୁ ମିଡ଼ିୟମ୍ ବେଶୀ ରଖିବେନି, ଭାଜି ନେବେ। ଭାଜି ନେଲା ପରେ କ'ଣ କରିବେ, ସେଟା ସିଝିବା ପାଇଁ ଆପଣ 2 କପ୍ ଭଳି ପାଣି ମୁଁ ଏଠି ନେଇଛି। ମୋର ଛୁଇଁ ଆଳୁର କ୍ୱାଣ୍ଟିଟି ଯେତିକି ମୁଁ ତା ହିସାବରେ 2 କପ୍ ପାଣି ନେଇଛି। ଆପଣ ଯଦି ଅଧିକ କମ୍ କରୁଛନ୍ତି ସେଇ ହିସାବରେ ପାଣି କମ୍ ବେଶୀ କରିବେ। ଏତିକି ଜାଣିଥାନ୍ତୁ ଛୁଇଁ ଆଳୁ ସିଝିବା ପାଇଁ ଆପଣ ପାଣିଟା ଦେବେ। ଏବେ ଦେଖନ୍ତୁ ପାଣି ଦେଇଦେଲି, ଫ୍ଲେମ୍ଟାକୁ ଲୋ ଟୁ ମିଡ଼ିୟମ୍ ରଖିଦେବି। ତାକୁ 10ରୁ 12 ମିନିଟ୍, 10 ମିନିଟ୍ ଧରନ୍ତୁ, 10 ମିନିଟ୍ ତାକୁ ଛାଡ଼ିଦେବା ଟିକେ ସିଝିବା ପାଇଁ, 10ରୁ 12 ମିନିଟ୍। ଏବେ ଦେଖନ୍ତୁ 10ରୁ 12 ମିନିଟ୍ ହେଇଗଲା, ସେଟା ସିଝୁଥିବ। ଆମେ ଚାଲନ୍ତୁ ବେସର ପ୍ରିପେୟାର କରିନେବା। ତା ପାଇଁ ମୁଁ ଏଠି ସୋରିଷ 1 ଚାମଚ, ଜିରା 1/2 ଚାମଚ, ପିଆଜ 1 ଛୋଟଟେ, କଞ୍ଚା ଲଙ୍କା 4ଟା, ଅଦା 1 ଛୋଟ ଖଣ୍ଡେ, ରସୁଣ 7ରୁ 8ଟା। ଏଇଟା ହେଲା ଆମ ବେସରର ମସଲା। ସବୁକୁ ଦେଖନ୍ତୁ ଏମିତି ଫାଇନ୍ ପେଷ୍ଟ କରିଦେବେ। ଆଗେ ସୋରିଷକୁ ପେଷିଦେବେ, ସୋରିଷଟା ଶୁଖିଲା ପେଷାଯାଏ, ତାପରେ ବାକି ସବୁ ପକେଇକି ତାକୁ ଏମିତି ଗାଢ଼ା ପେଷ୍ଟ ବନେଇଦେବେ। ଏପଟେ ତ ଆମର 10 ମିନିଟ୍ ବି ହେଇଗଲାଣି ଭଜା ବସିବାର, ତ ତାକୁ ପାଣି ଏମିତି ଏତିକି ଥିବ, ମସଲାଟା ସେଇ ଟାଇମ୍ ଦେଇଦେବେ। ଯେହେତୁ ମୁଁ ଶୁଖିଲା ଲଙ୍କା ପେଷିନି, ତ ମୁଁ ଓନ୍ଲି ଲାଲ ମିର୍ଚ୍ଚ ପାଉଡ଼ର ଟିକେ କଲର୍ ପାଇଁ ଦେଇଛି। ଆପଣ ଚାହିଁଲେ ସ୍କିପ୍ ବି କରିପାରିବେ, ମାନେ ଯଦି ଆପଣଙ୍କୁ ଲାଲ ମିର୍ଚ୍ଚ ପାଉଡ଼ର ୟୁଜ୍ କରିବାର ନାହିଁ। ତ ସବୁକୁ ପକେଇକି ମୁଁ ପୁଣି ଆଉ ଥରେ ଗୋଳେଇ ନେଲି, କାରଣ ମସଲା ଗୁଡ଼ାକ ଟିକେ 2ରୁ 3 ମିନିଟ୍ ନ କଷିଲେ ସେଟା ଟିକେ କଞ୍ଚା ଭଳିଆ ଲାଗିବ। 3ରୁ 4 ମିନିଟ୍ ମସଲା କଷିଦେଲା ପରେ ମୁଁ ତାକୁ ପୁଣି ଘୋଡ଼େଇ ଦେଇଥିଲି 10 ମିନିଟ୍ ପାଇଁ। 10 ମିନିଟ୍ ପରେ ଦେଖନ୍ତୁ ଢାଙ୍କୁଣୀ ଖୋଲିଲି, ଭଜାଟା କେତେ ସୁନ୍ଦର ବନିଛି। ମାନେ ଛୁଇଁ ଦେଖନ୍ତୁ ଗୋଟା ଗୋଟା ଅଛି, ଆଳୁ ଦେଖନ୍ତୁ ଜାଦା ସିଝିନି, ଗୋଟା ଗୋଟା ଅଛି। ମୁଁ ସେଥିପାଇଁ ଆପଣଙ୍କୁ କହିଥିଲି ଆଳୁର ଚୋପା ଛଡ଼େଇବେନି, କାରଣ ଆଳୁର ଚୋପାଟା ଛଡ଼େଇ ଦେଲେ ସେଟା ଛୁଇଁଟା ଯେହେତୁ ଟିକେ ଟାଣ ଥାଏ, ସେଇଟା ଆଳୁଟା ଜାଦା ସିଝିଯାଏ। ଏଠି ମୁଁ ବାଢ଼ିକି ବି ଆପଣଙ୍କୁ ଦେଖେଇଲି। ମାନେ ଯିଏ ନୂଆ ବି ଅଛନ୍ତି, ଯିଏ ନୂଆ ଜାଣିନଥିବେ କେମିତି ହବ, ଜେନେରାଲି ଛୁଇଁ ଆଳୁ ଭଜା ତ ସମସ୍ତଙ୍କ ଘରେ ହୁଏ। ଆମ ଓଡ଼ିଶାରେ ତ ଏଟା ସବୁଠୁ ମାନେ ଅଥେଣ୍ଟିକ୍ ଡିସ୍ କହିଲେ ବି ଭୁଲ ହବନି। ଖରାଦିନ ମାନେ ପଖାଳ ଭାତରେ ଏଇ ଜିନିଷଟି ହେଇଗଲେ ଆଉ କିଛି ଦରକାର ନଥାଏ। ଆଉ ସବୁଠୁ ମେଜର ଜିନିଷ କ'ଣ ଜାଣିଛନ୍ତି, ଛୁଇଁରେ ଆଇରନ୍, କ୍ୟାଲସିୟମ୍, ଆପଣଙ୍କର ମିନେରାଲ୍ସ, ପ୍ରୋଟିନ୍, ଭିଟାମିନ୍ ବହୁତ ଭର୍ତ୍ତି ହେଇକି ଥାଏ, ବହୁତ ମାତ୍ରାରେ। ଆଉ ବଜେଟ୍ ଫ୍ରେଣ୍ଡଲି ବି ଏ ଭେଜିଟେବୁଲଟି। ତ ଖରାଦିନେ ଆପଣଙ୍କ ଛୋଟ ଛୁଆ ଯଦି ଖାଉନାହାନ୍ତି, ତାଙ୍କୁ ଟିକେ ରାଗ କମ୍ କରିକି ଏମିତି ଦିଅନ୍ତୁ। ଛୁଆ ଜେନେରାଲି ଚଟପଟା ମସଲା ଟିକେ ଖାଇବାକୁ ପସନ୍ଦ କରନ୍ତି, ଆଉ ଆମ ବଡ଼ ଲୋକଙ୍କର ତ ସମସ୍ତଙ୍କର ଛୁଇଁ ବହୁତ ପ୍ରିୟ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ପୁଣି ଦେଖା ହେବେ ଆଉ ଗୋଟେ ରେସିପିରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।